2025 ମାର୍ଚ୍ଚ ମାସରେ ବୈଜ୍ଞାନିକମାନେ ପାଇଲେ ଏକ ଆଶ୍ଚର୍ଯ୍ୟ କଲା ପରି ଭୂତଳରେ ଲୁଚି ରହିଥିବା ଗୋପନୀୟ ସହର। କଥା ହେଉଛି 2025 ମଧ୍ୟ ମାର୍ଚ୍ଚ ଆଡ଼କୁ ୟୁନିଭର୍ସିଟି ଅଫ୍ ପିସାର ପ୍ରଫେସର କୋରାଡୋ ମାଲାଙ୍ଗାଙ୍କ ନେତୃତ୍ୱରେ ଏକ ରିସର୍ଚ୍ଚ ଟିମ୍ ପାଇଲା କି ଏକ ବିରାଟ ଭୂତଳ ସହର ଅଛି, ତା ପୁଣି ପିରାମିଡର ତଳେ। ଏହି ସବୁ ଗବେଷଣା ସାର୍ ଟେକ୍ନୋଲୋଜି ଅର୍ଥାତ୍ ସିନ୍ଥେଟିକ୍ ଆପାର୍ଚର ରାଡାର ଦ୍ୱାରା ହୋଇଥିଲା। ଏହି ରାଡାର ମାଟି ତଳେ ଥିବା ବସ୍ତୁ ବା ପଦାର୍ଥର ଛବି ପ୍ରସ୍ତୁତ କରେ। ରିସେଣ୍ଟଲି ମିଳିଥିବା ତଥ୍ୟ ଅନୁସାରେ ମାଟି ତଳେ ଭର୍ଟିକାଲ ସିଲିଣ୍ଡର ଆକୃତିର କିଛି ଅଛି, ତାହା କୂଅ ହୋଇଥିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଆଉ ଏଇଆ ମଧ୍ୟ କହିଛନ୍ତି କି ସେ ସହରଟି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ଅଛି। କିଛି ଅନ୍ୟ ଗବେଷକମାନେ ଯୁକ୍ତି କରିଛନ୍ତି କି ସାର୍ ଟେକ୍ନୋଲୋଜି ଏତେ ଗଭୀର ଯାଏ ଯାଞ୍ଚ କରିପାରିବନି, ତ ଆଗକୁ ଜଣାପଡ଼ିବ ଖୋଳତାଡ଼ କରିକି ମାଟି ତଳେ ପ୍ରାଚୀନ ସହର ଅଛି କି ନାହିଁ। ପିରାମିଡ୍ ସ୍ଥଳକୁ ଜେସିବି ଯାଇକି ଖୋଳିବା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରହସ୍ୟମୟ ପ୍ରଶ୍ନ। ଆପଣମାନେ ଦେଖିଥିବେ କେତେ ବିଶାଳକାୟ ପିରାମିଡ୍ ସବୁ ଅଛି ମିଶ୍ରରେ, ତ ଏସବୁ କେମିତି ବା କିଏ ତିଆରି କରିଥିବ? କ'ଣ ଏଲିଏନ୍ ମାନେ ତିଆରି କରିଥିବେ? କମେଣ୍ଟରେ କୁହନ୍ତୁ।